ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଥରେ ନୂଆ ଭିଡ଼ିଓକୁ welcome. ସେଇ ସକାଳ ହେଲେ ତ କାମ, ଆଉ କାମ ଛଡ଼ା ଆଉ କ'ଣ ଅଛି? ବାହାରି ଯିବା କଥା ସକାଳୁ। ହାଲକା ଟିଫିନ୍ ଟିକେ କରିଦେଇଥିଲି, ଫ୍ରୁଟ୍ ଆଇଟମ୍ ଥିଲା, ସେଉ, ଅଙ୍ଗୁର, କମଳା, ଡାଳିମ୍ବ। ଏଇ ଯେଉଁ ଥଣ୍ଡାରେ ସକାଳୁ କିଏ ରୋଷେଇ କରିବ? ଆଉ ହାଲକା ଫ୍ରୁଟ୍ ଆଇଟମ୍ ଟିକେ ଟିଫିନ୍ କରିକି ବାହାରି ଯିବା କଥା। ଆଉ ଯିବା ପୂର୍ବରୁ ତାକୁ ସିଷ୍ଟମ୍ ଦେଖିବାକୁ ପଡ଼ିବ, କୁଆଡ଼େ ଯିବା କ'ଣ କାମ ନ ଦେଖିଲେ କୁଆଡ଼େ ଯାଇ ହେବନି। ହଠାତ୍ ଟିକେ କାମ ପଡ଼ିଲା ଭୁବନେଶ୍ୱର ଯିବାକୁ। ଭୁବନେଶ୍ୱର ଯିବା ବାଟରେ ଏଇ ଯେଉଁ ଭ୍ୟୁଟା ମୁଁ ଗୋଟେ କ୍ୟାପଚର୍ କରିଥିଲି, କେମିତି ଲାଗୁଛି ଜଣେଇବେ ଭିଡ଼ିଓରେ। ଏ ଯେଉଁ ଥଣ୍ଡା କୁହୁଡ଼ି ପାଗକୁ ଏ ଯେଉଁ ଭ୍ୟୁଟା। ରିଟର୍ନ ଗଲାବେଳେ ଧବଳେଶ୍ୱର ବ୍ରିଜ୍ ଉପରେ କଟକ ଦୀର୍ଘ 3-4 ମାସ ହେବ ଏ ଜାଗାରେ ଆସି ଖରା ଖାଉଛି। ଏଇ ଟାଇମ୍ରେ ସବୁବେଳେ ଲୋକାଲ୍ ଲୋକ କହୁଛନ୍ତି। କେତେ ବଡ଼ କୁମ୍ଭୀରଟା! ମୁଁ କ୍ୟାମେରାରେ ଆସୁନି ଟୋଟାଲି। ବହୁତ ବଡ଼ କୁମ୍ଭୀରଟା। ନା, ଏଟା କ'ଣ ଛଙ୍କିଆ? ଛଙ୍କିଆ କୁମ୍ଭୀର। ଏ ସବୁବେଳେ ଏଇଠି ରହୁଛି? ଓହୋ, ଏଟା ମଣିଷ ଖାଆନ୍ତିନି? ଆକୁ ଦେଖିନାହାନ୍ତି, କେହି ନଉନାହାନ୍ତି ଏଠି, କିଛି ଅସୁବିଧା କରିବନି? ହଁ, ଓହୋ ହୋ। ଇଏ କ'ଣ ଆଉ କୁଆଡ଼େ ଉଠିକି ଆସିବ? ଓହୋ, ଏ କୁଆଡ଼େ ଗୋଟେ ପଳେଇ ଯାଇଛି ନା? ଏ ମୁହଁ ଟିକିଲା, ମୁହଁ ଟିକିଲା, ମୁହଁ ଟିକିଲା, ହେଇ ମୁହଁ ଟିକିଲା ନା। ଏ କେତେ ବଡ଼ଟେ! ଲୋକ ସବୁ ଠିଆ ହେଇଛନ୍ତି। ଗୋଟେ ଫ୍ରଣ୍ଟ ଲୋଡ଼ର ମେଜର କାମ ଗୋଟେ ପଡ଼ିଗଲା, ୱାରିଂ ହାର୍ନେସ୍ ରିପ୍ଲେସ୍। ମେଜର କ'ଣ, ଏ ତ ନୀତିଦିନିଆ କାମ, ଆମର ରେଗୁଲାର କାମ। ଆଉ ଫ୍ରଣ୍ଟ ଲୋଡ଼ ୱାସିଂ ମେସିନ୍ ଗୋଟେ ୱାସର ଡ୍ରାୟର ମଡ଼େଲର କାମ ପଡ଼ିଗଲା, ଯେଉଁଟାକି ଟୋଟାଲ୍ ଇଲେକ୍ଟ୍ରିକାଲ୍ ପାର୍ଟରୁ ସବୁ ଡିସ୍କନେକ୍ଟ ହେବ, ଯେଉଁଟାକି ନୂଆ ୱାରିଂ ରିପ୍ଲେସ୍ ହେବ। କ'ଣ କରିବା, ଏ ତ ରେଗୁଲାର କାମ, କରିବାକୁ ତ ପଡ଼ିବ। ୱାରିଂଟା ସର୍ଟ ଥିଲା, ରିପ୍ଲେସ୍ କରିବାକୁ ପଡ଼ିଲା। ଏ ହେଉଛି ତା ଭ୍ୟୁ, ଟୋଟାଲ୍ ମେସିନ୍ର ଏଭ୍ରି କମ୍ପୋନେଣ୍ଟରୁ ଭ୍ୟୁଟା ଆସିଛି। ଏହା ତା ମଡ଼େଲ୍, ସବୁ ଜାଗାରୁ ଭିଡ଼ିଓଟା ଆସିଛି। ଏଇଟା total wiring first to end ଯାକ ଅଛି। ଏଇଟା ବ୍ୟାକ୍ ସାଇଡ଼୍, ମେସିନ୍ର ବ୍ୟାକ୍ ସାଇଡ଼୍ ଏଇଟା। ସେଇଟା ଫ୍ରଣ୍ଟ ସାଇଡ଼୍ ଥିଲା, ଏଇଟା ବ୍ୟାକ୍ ସାଇଡ଼୍ ଅଛି। ଟୋଟାଲ୍ ସବୁ ଜାଗାରୁ ଡିସ୍କନେକ୍ଟ ହେଇଛି। ପୁଣି ଥରେ ୱାରିଂ ରିପ୍ଲେସ୍ ହେବ। ୱାରିଂଟା ରିପ୍ଲେସ୍ ହେଲା ପରେ ଫାଇନାଲ୍ ମେସିନ୍, final machine okay. Wiring ସରିଯାଇଛି। ୱାର୍କ ଡନ୍ ହେଇଗଲା। ୱାରିଂ ରିପ୍ଲେସ୍ ପରେ ମେସିନ୍ ପୁରା ଓକେ, ରନିଂ ପୁଣି ଥରେ ନୂଆ। ଫାଇନାଲ୍ କମ୍ପ୍ଲିଟ୍ ହେଲା ପରେ ଟିକେ ମାର୍କେଟରେ ବୁଲାବୁଲି ସାରି ରିଟର୍ନ କଲୁ। ଆଉ ଆଜି ଫେରିବା ପୁରା ଲେଟ୍, ଯେଉଁଟାକି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଏତେ ଲେଟ୍ ହେଲା। 10ଟା 10:30 ହେଇଗଲା। କୁହୁଡ଼ି ବି ପଡ଼ିଗଲାଣି। ମାର୍କେଟରେ କେହି ଲୋକ ନାହାନ୍ତି, ସବୁ କିଏ କୁଆଡ଼େ ଛିଞ୍ଚତର। କ'ଣ କରିବା, କାମ ଥିଲେ ତ ବେଳେବେଳେ ଲେଟ୍ ହେବ। ଆଉ ଆସିଲା ପରେ ଟିକେ ଫ୍ରେଶ୍ ହେଇକି, ମୁଣ୍ଡରେ ତ ଆଉ ଚୁଟି ନାହିଁ, ଟିକେ ଦେଖିକି ଝାଡ଼ି ଦେବା କଥା। କ'ଣ କରିବା, ଏଇ ତ ଟାଇମ୍। ଆଉ ପରେ ଏ ଟାଇମ୍ ଆସିବନି କି ପୂର୍ବରୁ ଆସିନଥିଲା। ଗୋଟେ ବାଧ୍ୟ ଅବସ୍ଥାରେ ଚାଲିବା କଥା। ଆଉ ଯେଉଁଟାକି 3-4 ମାସ ହେବ ମୁଁ କେବେ ରାତିରେ ହୋଟେଲରୁ ମଗେଇ ନଥିଲି, ଆଜି ଫାଷ୍ଟ 3-4 ମାସ ପରେ ସାଧା ତଡ଼କା ଆଉ ରୁଟି ମଗେଇବାକୁ